ବିଜୁଳି ବିଭାଗର ଖାମଖିଆଲି ନୀତି, 7 ବର୍ଷ ହେଲା ସରୁଣି କନ୍ଧମାଳ ସର୍ତିତୁଗୁଡ଼ା ଗ୍ରିଡ୍ କାମ, ପ୍ରତିବନ୍ଧକ ସାଜିଛି ବନ ବିଭାଗର ଅନୁମୋଦନ, ଲୋ ଭୋଲ୍ଟେଜ୍ ଏବଂ ବିଜୁଳି କାଟ ସମସ୍ୟା ଭୋଗୁଛନ୍ତି 9ଟି ବ୍ଲକ ବାସିନ୍ଦା। 7 ବର୍ଷ ବିତିଯାଇଥିଲେ ମଧ୍ୟ ସରୁଣି ଗ୍ରିଡ୍ ଷ୍ଟେସନ ନିର୍ମାଣ କାମ। କଳାହାଣ୍ଡି ଜିଲ୍ଲାର କେସିଙ୍ଗାରୁ ବିଦ୍ୟୁତ୍ ଆଣି କନ୍ଧମାଳ ଜିଲ୍ଲାର 9ଟି ବ୍ଲକକୁ ଯୋଗାଣ ପାଇଁ କେ ନୂଆଗାଁ ବ୍ଲକର ସିରିଗୁଡ଼ାରେ ଏକ ଗ୍ରିଡ୍ ଷ୍ଟେସନ ନିର୍ମାଣ ହୋଇଛି। ଏଥିପାଇଁ ଆବଶ୍ୟକ 382 ଟାୱାର ମଧ୍ୟରୁ 324ଟି ନିର୍ମାଣ ସରିଛି, ବାକି 58ଟି ଟାୱାର ପାଇଁ ପ୍ରତିବନ୍ଧକ ସାଜିଛି ଗଛ କଟା। ଏଥିପାଇଁ ପ୍ରାୟ 20,000ରୁ ଅଧିକ ଗଛ କଟାଯିବାକୁ ଥିବାରୁ ବନ ବିଭାଗ ପକ୍ଷରୁ ଅନୁମତି ଲୋଡ଼ାଯାଇଛି, କିନ୍ତୁ ଅନୁମତି ମିଳୁନଥିବାରୁ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ପ୍ରକଳ୍ପ କାମ। ଯାହା ଆମେ ଶୁଣିବାକୁ ପାଉଛୁ ଯେ ଏହାର ମୁଖ୍ୟ ସମସ୍ୟା ରହିଛି ଯେ ଜମି ଅଧିଗ୍ରହଣ, ଆକୁ ରାଜ୍ୟ ସରକାର ସମାଧାନ କରିବା କଥା। ଆନ୍ତରିକତା ଅଭାବରୁ ଆଜି ପର୍ଯ୍ୟନ୍ତ ସେ କାମ ହୋଇପାରୁନାହିଁ। ସାଧାରଣ ଟିକିଏ ବର୍ଷା ପବନ ହେଲେ 10 ଘଣ୍ଟା 8 ଘଣ୍ଟା ଲେଖେ ପାୱାର କଟ୍ ହେଉଛି। ଗ୍ରାମାଞ୍ଚଳ କଥା ତ ନ କହିବା ଭଲ। ଆମର ଏଠି ଯେଉଁ ଗ୍ରିଡ୍ ହୋଇଛି ସେ ଗ୍ରିଡ୍ଟା କାମ କମ୍ପ୍ଲିଟ୍ ହେବା କଥା, କିନ୍ତୁ ସେମାନଙ୍କର ଦାୟିତ୍ୱହୀନତା ପାଇଁ ବୋଲି ଆଜି ପର୍ଯ୍ୟନ୍ତ ସେ କାମ ସରିପାରୁନି। ଆଉ ସେ କାମ ସରିଲେ ଆମ ଅଞ୍ଚଳର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ଅନ୍ତତଃ ସେଇଠି ସେମାନଙ୍କ ଯୋଗ୍ୟତା ଭିତରେ ସେମାନେ ଚାକିରି ଖଣ୍ଡେ ହେଲେ ପାଇପାରିଥାନ୍ତେ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେ କାମ ମଧ୍ୟ ପଛେଇ ରହିଛି। ଗ୍ରିଡ୍ କାମ ସରୁନଥିବାରୁ କନ୍ଧମାଳ ଜିଲ୍ଲାରେ 5 ଦଶନ୍ଧି ତଳେ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ଥିଲା ତାହା ଆଜି ବି ରହିଛି। ବିଜୁଳି କାଟ ସମସ୍ୟା ନ କହିବା ଭଲ। 2016 ମସିହାରେ 102 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। 2018 ମାର୍ଚ୍ଚରୁ ଏହି ଗ୍ରିଡ୍ରୁ କନ୍ଧମାଳର 9ଟି ବ୍ଲକ ବାସିନ୍ଦାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା। ଏହି ଗ୍ରିଡ୍ କାର୍ଯ୍ୟକ୍ଷମ ହେଲେ ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, କେ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଘୁ ଉଦୟଗିରି ଓ ଟିକାବାଲି ଭଳି ବ୍ଲକ ବାସିନ୍ଦା ଉପକୃତ ହେବେ। ହେଲେ ଟାୱାର ସ୍ଥାପନ ପାଇଁ କେତେକ ସ୍ଥାନରେ ପାହାଡ଼ ଖୋଳିବାର ଆବଶ୍ୟକତା ଥିବାବେଳେ ଅନେକ ଗଛ କାଟିବାକୁ ପଡ଼ୁଛି। ଏଥିପାଇଁ ଉଭୟ କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ବନ ବିଭାଗର ଅନୁମତିର ଆବଶ୍ୟକତା ରହିଛି, କିନ୍ତୁ ଅନୁମତି ମିଳୁନଥିବାରୁ ଅଟକିଛି ପ୍ରକଳ୍ପ କାମ। ବିଦ୍ୟୁତ୍ ବିଭାଗ ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ଆଜ୍ଞା, ସେଇଟା ତ କାମ ସେମିତି ଖଣ୍ଡିଆ ଅଛି ଆଜ୍ଞା, ଆଜି 4 ବର୍ଷ ପାଖାପାଖି ହେଲାଣି ଆଜ୍ଞା। ସମସ୍ୟା ଆଜ୍ଞା ସେଇଠିର ଆଜ୍ଞା କ'ଣ ସେଇଟା ଚାଲିଲେ ଏକା ନା କ'ଣ ଅସୁବିଧା ହେଉଛି ଜଣା ପଡ଼ିବ, କାମ ତ ଲାଗିଛି ଆଜ୍ଞା। କିନ୍ତୁ ଦୀର୍ଘ 7-8 ବର୍ଷ ହୋଇଗଲା ତା କାଗଜ କଲମରେ ହେଲା ଭଳିଆ ରହିଛି ଏବଂ ଅଧାପନ୍ତରିଆ ହୋଇକରି କାମ ପଡ଼ି ରହିଛି। ବିଭାଗୀୟ ଆନ୍ତରିକତା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଜଙ୍ଗଲ ବିଭାଗର ମଧ୍ୟ ପରମିସନ ମିଳୁନାହିଁ ଗଛ କାଟିବା ପାଇଁ, ଏବଂ ଯେଉଁ ଜାଗାରୁ ଆସିବା କଥା ସେଠି ଶୁଣିବାକୁ ମିଳୁଛି ସେଠି ମଧ୍ୟ ପ୍ରାଇଭେଟ୍ ଜମି, ସେମାନେ ଅଧିକ ଅର୍ଥ ଦାବି କରୁଥିବାରୁ ତାକୁ ମଧ୍ୟ ସରକାର ବା ବିଦ୍ୟୁତ୍ ବିଭାଗ ତାଙ୍କ ସହିତ କିଛି ଆଲୋଚନା କରିକି ସମାଧାନ ବାଟ ବାହାର କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାକୁ ବିଦ୍ୟୁତ୍ ଆସିବାର ଯେଉଁ ଆଶା ଥିଲା ସେଇଟା ମୌଳି ଯାଉଛି। ଗତ 2012 ମସିହାରେ ବାଲିଗୁଡ଼ା ଉପଖଣ୍ଡ ପାଇଁ 7 ମେଗାୱାଟ ବିଜୁଳି ଆବଶ୍ୟକତା ପଡ଼ୁଥିବା ବେଳେ ବର୍ତ୍ତମାନ 20 ମେଗାୱାଟ ବିଜୁଳିର ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲାର ଜନପ୍ରତିନିଧି ଏବଂ ପ୍ରଶାସନର ଆନ୍ତରିକତାର ଅଭାବ ସାଜିଛି ଅନ୍ତରାୟ। ପ୍ରଶ୍ନ ଉଠୁଛି, କେବେ ମିଳିବ ବନ ବିଭାଗର ଅନୁମତି, କେବେ ସମ୍ପୂର୍ଣ୍ଣ ହେବ ଗ୍ରିଡ୍ କାମ? କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।